ସବୁ ପରିବାର ଲୋକ ସେ ଝିଅର ଲୋକ ବୟାନ ପ୍ଲସ୍ ଗାଁବାଲା କିଛି ଲୋକ ବି ୱିଟନେସ୍ ଅଛନ୍ତି, ତାଙ୍କ ଅନୁସାରେ ଗତକାଲି 3ଟାରୁ 4ଟା ଭିତରେ ଘଟଣା ଘଟିଛି। ବାସ୍ ସେ ଶୁଣନ୍ତୁ, ସେ ଜିନିଷଟା ମୁଁ ସେ ଝିଅଟାକୁ ମୋତେ କହିଲେ ଟିକେ ଲେଖିଦେବା, ଗୋଟେ ଏଫଆଇଆର୍ରେ ଦେବା ତା ପରିବାର। ପୋଲିସ ବହୁତ ଭଲ ଷ୍ଟେପ୍ ନେଇଛନ୍ତି ଆଜ୍ଞା, କିଛି ନାହିଁ, ଏକଦମ ଫାଷ୍ଟ ଷ୍ଟେପ୍। ଆଉ ୱାଇସିକୁ ମୋର ଧନ୍ୟବାଦ ଦେବି, ସେ ସାଙ୍ଗେ ସାଙ୍ଗେ ଭଲ ଷ୍ଟେପ୍ ନେଇଛନ୍ତି।